ଆଉ କେନ୍ଦ୍ର ବିରୁଦ୍ଧରେ ରାଜ୍ୟ ବିରୁଦ୍ଧରେ ଫେରା ଦେଉଛି ଶରଦ ପୂର୍ଣ୍ଣିମା ହେଲା ପରେ ଗୋଟେ ପରିବର୍ତ୍ତନ ଛାୟା ଦେଖାଯାଉଛନ୍ତି ସେ ଯୁଆଡ଼େ ଯାଉଛନ୍ତି ଭଲ ଲୋକ ହେଉଛନ୍ତି ଆମ ଜଟଣୀ ଯାଇଥିଲେ ବହୁତ ବଢ଼ିଆ ଲୋକ ହେଇଥିଲେ ଖାଲି ନବରଙ୍ଗପୁରରେ ଭଲ ଲୋକ ହେଇଥିଲେ ବାଲେଶ୍ୱରରେ ବି ଭଲ ଲୋକ ହେଇଥିଲେ ସେ ଆସିବା ପରେ ସେ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି ଅଭିଜ୍ଞତା ଅଛି ରାଜ୍ୟ ଯାକ ବୁଲିଥିଲେ ସଂଗଠନ ବି କରିଥିଲେ ସେ ଆସିବା ଦ୍ୱାରା ଯୁବକମାନେ ଛାତ୍ରମାନେ ମହିଳାମାନେ ଆଦିବାସୀ ହରିଜନ ମାଇନର କମିଟି ସବୁ ବାହାରିଲେଣି 2024 ଖୁବ ଭଲ ହେବ ଯଦି ଏଇଭଳିଆ ସେ ଟୁର୍ କରିବେ ସମସ୍ତେ ପାଖକୁ ଯିବେ ପୁରୁଣା ଲୋକଙ୍କୁ ଖୋଜିବେ କ'ଣ କହିଛି ଲୋକଙ୍କୁ ଭେଟୁଛି କଂଗ୍ରେସ କ'ଣ ଲୋକଙ୍କୁ ତାକୁ କହୁଛି ନାଇଁ ଯାହା କରିଛି ରାଜ୍ୟରେ କଂଗ୍ରେସ କରିଛି ଖାଲି କେବଳ ହାୱା ନବୀନ ବାବୁଙ୍କର ଅବନା କଥା ବିଜେପି କଞ୍ଚା ମିଛ ବିଜେପି ତ ମିଛୁଆଙ୍କ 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 ମିଛୁଆ ତାଙ୍କରି ସମୟରେ ଦେଶର ତଳିତଳାନ୍ତ ହେଇଗଲ ଦରଦାମରେ ଲୋକ ମରିଗଲେ ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବଢ଼ିଲା ଗ୍ୟାସ୍ ପରଦିନ ବି ବଢ଼ିଛି 50 ଲୋକ ଏକଦମ ମୁଣ୍ଡରେ ହାତେଇ ବସିଛନ୍ତି ଭୟଙ୍କର ପରିସ୍ଥିତି ଦାରୁଣ ଦୁଃଖ କଂଗ୍ରେସକୁ ନେଇକି ଲୋକଙ୍କ ପାଖକୁ ଯିବ ଆମେ ଚାଲିଛୁ ନା ପ୍ରତିଦିନ ଆମେ ଲୋକଙ୍କ ପାଖକୁ ଯାଉଛୁ ଏଇ ଦରଦାମ ଉପରେ ଆଇନ ଶୃଙ୍ଖଳା ଉପରେ ଡେଲି ମରଣ ଡେଲି ଚୋରି ଡେଲି ଆତ୍ମହତ୍ୟା ଡେଲି ବ୍ରାଉନ୍ ସୁଗର ଚରସ ମଦ ଗଞ୍ଜେଇ ଗୋଟା ଯାତାତ ହେଇଯାଇଛି ଓଡ଼ିଶା ଅବସ୍ଥା ଶୋଚନୀୟ ତେଣୁ କଂଗ୍ରେସ ରାଇଜ କରୁଛି ଆସ୍ତେ ଆସ୍ତେ ବଢ଼ିଆ ଘୋଷଣା ସରିଲାଣି ଦାରୁଣ ଦୁଃଖ ସମସ୍ତେ ମାସ୍କ ୟୁଜ୍ କରିବା ଉଚିତ ମେଡ଼ିକାଲ ଚେକ୍ କରିବା ଉଚିତ ଟୀକା ନେଇଯିବା ଉଚିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ନିଜକୁ ନିଜେ ନିଜ ଶରୀରକୁ ଜଗିବା ଉଚିତ ବିବେକ ଅନୁସାରେ ଘରେ ବେଶୀ ସମୟ ରହିବା ଦରକାର ବାହାରେ ବେଶୀ ସମୟ ବୁଲିବା ଉଚିତ ନୁହଁ ସାଙ୍ଗସାଥି ବୁଲିବା ଅମୃତ ଖାଇବା ଫିଷ୍ଟ ଖାଇବା ହୋଟେଲ ଆଟେଣ୍ଡ କରିବା ବଜାରରେ ବୁଲିବା ଏସବୁ ବନ୍ଦ କରିବା ଉଚିତ ଜୋରରେ ବ୍ୟାପିଲାଣି ବଞ୍ଚିବାକୁ ପଡ଼ିବ ପ୍ରଥମେ ଆଗ ନିଜକୁ ନିଜେ ସ୍ଥିର କରିନେବ ମୁଁ ବଞ୍ଚିବି ବଞ୍ଚିବା ପାଇଁ ହେଲେ କଠୋର ସାଧନା କରିବାକୁ ପଡ଼ିବ ବୁଲାବୁଲି ଟୋଟାଲ ବନ୍ଦ ହେବ ମାସ୍କ ୟୁଜ୍ ହେବ ତାହେଲେ ଖୁବ ଭଲ ହେବ ସାର୍ ଆଉ ଗୋଟେ ଜିନିଷ ହେଉଛି ଶ୍ରୀଲଙ୍କାର ଅବସ୍ଥା ତ ଆପଣ ଜାଣିଥିବେ ଶ୍ରୀଲଙ୍କାରେ ଯେଉଁ ଟାଇପ୍ର ଅବସ୍ଥା ହେଲା ଏଥିପାଇଁ ଦାୟୀ କାହା କରିବେ ଦାୟୀ ନିଜେ ସେ ପରିସ୍ଥିତି ଲୁଚିକି ଯେ ପଳାଇଛି ଚାଇନା ପାଖେ ବନ୍ଧା ପଡ଼ିଯାଇଛି 700,000 କୋଟି ଲୋନ୍ କରିଛନ୍ତି ଲୋକ 2 କୋଟି ହେଉଛି ଶ୍ରୀଲଙ୍କାର କାଲି ରାଷ୍ଟ୍ରପତି ଭବନ ବି ଦଖଲ କରିଦେଲେ ଲୋକ ତା ବେଡ଼ରୁମ୍ରେ ପଶିଗଲେ ତା ଖାଇବା ରୁମ୍ରେ ପଶି ଖାଇଲେ ଘର ଦ୍ୱାର ସବୁ ଭାଙ୍ଗିଦେଲେ କାଲି ସେ ଲୁଚିକି ପଳାଇଛି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବାଚସ୍ପତି କାମଚଳା ରାଷ୍ଟ୍ରପତି ଆଜି କରାଯାଇଛି ଦେଖାଯାଉ କ'ଣ ହେଉଛି ସେ ଦେଶକୁ ଯଦି ବାହାର ଦେଶମାନେ ସାହାଯ୍ୟ ନ କରିବେ 2 କୋଟି ଲୋକ ମରିଯିବେ ଭୟଙ୍କର ପରିସ୍ଥିତି ଦରଦାମ ଆକାଶ ଛୁଆଁ ଦରଦାମ ପାଉଁଟି ଗୋଟାକ ସେଠି ଏନା ହେଉଛି 750 ବଞ୍ଚିବେ କେମିତି ଲୋକ ତେଲ କିଲୋ 600 ଏ ତେଲ ଲିଟର 600 ଡିଜେଲ ପେଟ୍ରୋଲ 600-700 ଲୋକ ବଞ୍ଚିବେ କେମିତି ଭୟଙ୍କର ପରିସ୍ଥିତି ବାହାର ଦେଶ କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିମାନେ ଶ୍ରୀଲଙ୍କାରେ ତାଙ୍କୁ ବଞ୍ଚାଇ ଦିଅନ୍ତୁ ଭାରତ ପ୍ରଧାନମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ସେ ଲୋକଗୁଡ଼ାକ ବଞ୍ଚନ୍ତୁ ତାପରେ ଯାହା ହେବ ଦେଖାଯିବ କାରଣ ଚାଇନା ସେଠି ଗୋଟେ ବନ୍ଦର କିଣିଦେଇଛି ଗୋଟେ ଏରୋଡ୍ରମ୍ କିଣିଦେଇଛି ଟଙ୍କା ଲୋନ୍ ଦେଇଛି ସୁଧ ଦେଇପାରୁନାହାନ୍ତି ଶ୍ରୀଲଙ୍କା ସରକାର ଯାହାକି ଆଜି ଏ ଅଚଳ ଅବସ୍ଥା ଭୟଙ୍କର ପରିସ୍ଥିତି ଯଦି ବାହାର ଦେଶ ବିଶେଷତଃ ଭାରତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବେ ତାହେଲେ ସେ ଲୋକ ବଞ୍ଚିବା ସୁଯୋଗ ନାହିଁ